ନମୋ ନମଃ। ଆଜି ଆମେ ଗଣେଶ ଏବଂ ସରସ୍ୱତୀଙ୍କର ଦୁଇଟି ବନ୍ଦନା ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ ସମସ୍ତେ ରେଡ଼ି ତ? ଚାଲ ତାହେଲେ ଗାଇବା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं वरदे କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ତାହେଲେ ଚାଲ ଏହାର ଆମେ ଅର୍ଥ ଜାଣିବା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏହି ଶ୍ଲୋକଟି ଗଣେଶଙ୍କ ଉଦ୍ଦେଶ୍ୟରେ କରାଯାଇଛି। ଏଠାରେ ନମୋ ଗଣେଶ ବିଘ୍ନେଶ, ଗଣେଶ କହିଲେ ବୁଝିପାରୁଛ ଗଣେଶ, ବିଘ୍ନେଶ କହିଲେ ଗଣେଶଙ୍କର ଆଉ ଗୋଟିଏ ନାଁ ହେଉଛି ବିଘ୍ନେଶ। ହେ ଗଣେଶ, ହେ ବିଘ୍ନେଶ, ତୁମକୁ ନମସ୍କାର। ଗିରିଜାନନ୍ଦନ ପ୍ରଭୁ, ହେ ଗିରିଜାନନ୍ଦନ। ଗିରିଜାନନ୍ଦନ କହିଲେ କିଏ ଜାଣିଛ? ଗିରିଜା କହିଲେ ହେଲେ ପାର୍ବତୀ। ପାର୍ବତୀଙ୍କ ପୁତ୍ର କିଏ ନା ପାର୍ବତୀଙ୍କର ପୁତ୍ର ହେଉଛନ୍ତି ଗଣେଶ, ତ ତାଙ୍କୁ ଗିରିଜାନନ୍ଦନ ବୋଲି କୁହାଯାଇଛି। ପ୍ରଭୁ, ପ୍ରଭୁ କହିଲେ ସେ ଗଣେଶଙ୍କୁ ପ୍ରଭୁ ବୋଲି କୁହାଯାଇଛି। ତାହେଲେ ହେ ଗିରିଜାନନ୍ଦନ, ହେ ପ୍ରଭୁ, ତୁମକୁ ନମସ୍କାର। ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ମମ ବିଘ୍ନ ବିନାଶାୟ, ମମ କହିଲେ ମୋର, ମୋର ଯେଉଁ ବିଘ୍ନ କାର୍ଯ୍ୟ ଗୁଡ଼ାକ ରହିଛି, ମୋ କାର୍ଯ୍ୟ ଯେଉଁମାନେ ବାଧା ଉପୁଜାଉଛନ୍ତି, ସେହି ପ୍ରକାର କାର୍ଯ୍ୟ ଗୁଡ଼ିକୁ କ'ଣ କର? ବିନାଶ କର। ଗଣାଧିପତୟେ ନମଃ। ଗଣାଧିପତି କହିଲେ କିଏ ନା ଗଣେଶ, ସେହି ଗଣେଶଙ୍କୁ ନମସ୍କାର। ତାପରେ ଦେଖିବା ସରସ୍ୱତୀ ନମସ୍ତୁଭ୍ୟಂ। ହେ ସରସ୍ୱତୀ, ତୁମକୁ ନମସ୍କାର। ବରଦେ, ବରଦେ କହିଲେ କ'ଣ ନା ବରଦା। ବରଦା କହିଲେ ସେ ବରଦା, ବରଦାୟିନୀ, ବର ଦେଇଥିବାରୁ ତାଙ୍କୁ ବରଦେ ବୋଲି କୁହାଯାଇଛି। କାମରୂପିଣୀ, ହେ କାମରୂପିଣୀ, ମା ସରସ୍ୱତୀଙ୍କୁ ମଧ୍ୟ କୁହାଯାଇଛି। ହେ ସରସ୍ୱତୀ, ହେ ବରଦେ, ହେ କାମରୂପିଣୀ, ତୁମକୁ ନମସ୍କାର। ବିଦ୍ୟାରମ୍ଭം କରିଷ୍ୟାମି, ମୁଁ ବର୍ତ୍ତମାନ ବିଦ୍ୟାରମ୍ଭ କରିବି। ସିଦ୍ଧିର୍ଭବତୁ ମେ ସଦା, ଅର୍ଥାତ୍ ସିଦ୍ଧିର୍ଭବତୁ, ସିଦ୍ଧି ହେଉ, ମେ ସଦା, ମୋର ସବୁବେଳେ। ମୁଁ ଏଇ ଯେଉଁ ବିଦ୍ୟାରମ୍ଭ କାର୍ଯ୍ୟଟି ଆରମ୍ଭ କରିଛି ତାହା ସିଦ୍ଧିପ୍ରାପ୍ତ ହେଉ। ମା ସରସ୍ୱତୀଙ୍କୁ ଏହିଭଳି ଭାବରେ ପିଲାମାନେ ବା ଆମ୍ଭେମାନେ ପ୍ରାର୍ଥନା କରିବା ଉଚିତ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ନୂଆ ଶ୍ଲୋକକୁ ପଢ଼ିବା। ଧନ୍ୟବାଦ।